ବହୁତ ଅଭିଯୋଗ ହେଇଥିଲା ଯେ ବହୁତ ଇଲିଗାଲ ସ୍ୟାଣ୍ଡ ଲିଫ୍ଟିଂ ହଉଛି ଚମ୍ପୁଆ ତହସିଲ ଅଣ୍ଡରରେ। ଆଜି 2 ଦିନ ହେଲା ଆମେ ରେଡ୍ ଚାଲିଛି ତହସିଲଦାର ଏବଂ ଲୋକାଲ ପୋଲିସ ଆଡିସନାଲ ତହସିଲଦାର ସବୁ ଆର୍ଆଇ। ଆଜି ଆମେ ଆସିଥିଲୁ ଖେମୁଣ୍ଡିରେ ଆଜି ଦେଖିଲୁ ଯେ ସେ ବାଲିଘାଟରେ ଗୋଟେ ଇଲିଗାଲ ସ୍ୟାଣ୍ଡ ଲିଫ୍ଟିଂ ହେଇଛି ଏବଂ ଗୋଟେ ଜାଗାରେ 26 ଟ୍ରିପ୍ ହାଇୱା ଡମ୍ପିଂ ହେଇଛି। ସେଠି ଗୋଟେ ମେସିନ୍ ହେଇଛି, ସେ ବାଲି ସବୁତକ ସିଜ୍ ହେଇଛି, ସେଟା ଅକ୍ସନ ହବ ଏବଂ ମାଇନିଂ ଅଫିସର ଆମ ସାଥିରେ ଅଛନ୍ତି ଏବଂ ଗୋଟେ ମେସିନ୍ ପ୍ରକ୍ଲିନ୍ ଅଛି ତାକୁ ବି ମଧ୍ୟ ସିଜ୍ କରାହେଇଛି। ଗୋଟେ ହାଇୱା ମଧ୍ୟ ସିଜ୍ କରାଯାଇକି ଚମ୍ପୁଆ ଥାନାରେ ରଖାଯାଇଛି। ଆଉ ଏ ଯୋଉ ଇଲିଗାଲ ଲିଫ୍ଟିଂ ହଉଛି ତାକୁ ନିଶ୍ଚିତ ଭାବରେ ବନ୍ଦ କରିବା ପାଇଁ ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶ ଅଛି। ସେଥି ନିମନ୍ତେ ଆମେ ଟିମ୍ ଅଫ୍ ଅଫିସର୍ସ ଏ କାର୍ଯ୍ୟରେ ଇନଭଲ୍ଭ ହେଇକି ଏବଂ ଚାରିଆଡେ ଯେତେ ଆଡେ ଇଲିଗାଲ ଲିଫ୍ଟିଂ ଚାଲିଛି ଯାହା ଖବର ଅଛି ଆମେ ସବୁ ଜାଗାରେ ଚଢଉ କରିକି ଇଲିଗାଲ ମାଇନ୍ ଯୋଉ ଲିଫ୍ଟିଂ ହଉଛି ବାଲି ତାକୁ ବନ୍ଦ କରିବା ପାଇଁ ପ୍ରୟାସ ଜାରି ରହିଛି। ବାଲି ପାଖାପାଖି 26 ଟ୍ରିପ୍ ହାଇୱା ଏଠି ମାନେ ଷ୍ଟାଗିଂ ହେଇଛି। ତାକୁ ଆମେ ଅକ୍ସନ କରୁଛୁ ଏବଂ ତାକୁ ଅକ୍ସନ କରିକି ଯୋଉଠି ମାନେ ଯେ ଅକ୍ସନ ହାଇଏଷ୍ଟ ହବ ତାକୁ ହିଁ ଦିଆଯିବ। ସେ ନଦୀ ଗର୍ଭକୁ କେମିତି ନ ଯାଇପାରିବେ ସେଥିପାଇଁ ମଧ୍ୟ ସେ ରାସ୍ତାଟାକୁ ଆମେ ମେସିନ୍ ସାହାଯ୍ୟରେ ବ୍ରେକଅପ୍ କରିବୁ। ଏବେଠାରୁ ଆମେ ଦେଖୁଛୁ ତାକୁ କଣ କେମିତି କେମିତି ଇଲିଗାଲ ନ ହେଇପାରିବ, ଯୋଉ ବାଲିଘାଟ ଗୁରା ସେଟଲ ହଉଛି ତାକୁ ବି ମାଇନିଂ ଅଫିସର କହିକି ସେଟଲ କରିବା ଦିଗରେ ଆମେ ନିଶ୍ଚିତ ଭାବରେ ସେ ପଦକ୍ଷେପ ନେବୁ।